ଥଣ୍ଡା ପାନୀୟ ପାଇଁ ଗ୍ରୀଷ୍ମ ଋତୁ ହେଉଛି ଉପଯୁକ୍ତ ସମୟ ଏବଂ ଯଦି ଏକ ଗ୍ଲାସ୍ ତରଭୁଜ ରସ ମିଳିଯାଏ ତ ତାହା ଅପେକ୍ଷା ଅଧିକ ସତେଜ ଆଉ କ'ଣ ବା ଅଛି। ଆଜି ପ୍ରସ୍ତୁତ କରିବା ସୁସ୍ୱାଦୁ ତରଭୁଜ ଜୁସ୍। ପ୍ରଥମେ ତରଭୁଜ ନେଇ ତାକୁ ଛୋଟ ଛୋଟ ଖଣ୍ଡରେ କାଟିବା। କାଟିବା ସମୟରେ ତରଭୁଜରେ ଥିବା ମଞ୍ଜିକୁ ବାହାର କରିଦେବା। ନେକ୍ସଟ ଜାର୍ରେ କଟା ତରଭୁଜ ଏଡ଼୍ କରିବା। ତା ସହିତ ଏଡ଼୍ କରିବା କ୍ଷୀର, ଆବଶ୍ୟକ ଅନୁସାରେ ଚିନି, ଭିଜା ଯାଇଥିବା ବାଦାମ ବା ଆଲମଣ୍ଡସ, କିଛି କାଜୁ। କଭର୍ କରିନେଇ ସ୍ମୁଥ୍ ହେବା ପର୍ଯ୍ୟନ୍ତ ବ୍ଲେଣ୍ଡ କରିନେବା। ଏକ ବାଉଲ୍ ନେଇ ଜୁସ୍କୁ ବାହାର କରିନେବା। ଜୁସ୍ରେ ଏକ ଚାମଚ ଭିଜା ଶାଗୁ, ଚିଆ ସିଡ଼୍ ବା ଲଣ୍ଡା ବଗୁଲି ଏବଂ ତା ସହ ବରଫ, ଅଳ୍ପ କଟା ତରଭୁଜକୁ ବି ଏଡ଼୍ କରିବା। ଏବେ ଖରାଦିନ ସ୍ପେଶାଲ ତରଭୁଜ ଜୁସ୍ ରେଡ଼ି ଅଛି, ଯାହାକି ବଡ଼ିକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।